ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କିସ୍ ଟୁ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠି ଆପଣମାନେ ସଫଳତାର ଚାବିକାଠି ଧରି ନିଜ ଜୀବନକୁ ସରସ, ସୁଗମ ଓ ସଫଳ ଭାବେ ଗଢ଼ି ତୋଳିପାରିବେ। କିନ୍ତୁ ମୋର ଏତିକି ଅନୁରୋଧ ଆପଣଙ୍କୁ, କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରନ୍ତୁ। ଆଜିର କାହାଣୀଟି ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଉପରେ ଆଧାରିତ, ଯେଉଁଠି ଆପଣମାନେ ଜାଣିପାରିବେ ନିଜର ଗୁରୁତ୍ୱ ବିଷୟରେ। ମୋ କାହାଣୀଟିକୁ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଜଣେ ଯୁବକ ଥିଲେ। ସେ ସବୁବେଳେ ନିଜକୁ ବଡ଼ ଅସହାୟ ମନେକରି ବଡ଼ ଦୁଃଖରେ ଜୀବନ ଅତିବାହିତ କରୁଥିଲେ। କିଛି ନ କରିପାରିବାର ଗ୍ଲାନିରେ ମର୍ମାହତ ଥିଲେ। ସେ ସବୁବେଳେ ଭାବୁଥିଲେ ଯେ ତାଙ୍କୁ କେହି ଗୁରୁତ୍ୱ ଦେଉନାହାନ୍ତି, ତାଙ୍କ ଜୀବନର ମୂଲ୍ୟ ହିଁ କିଛି ନାହିଁ। ଏହି ଗ୍ଲାନି ତାଙ୍କୁ ଭିତରୁ ଭିତରୁ ସବୁବେଳେ ଜାଳୁଥିଲା। ଏ କଥା ତାଙ୍କ ବାପା ଲକ୍ଷ୍ୟ କରନ୍ତି। ଦିନେ ସେ ଯୁବକର ବାପା ତାଙ୍କୁ ଗୋଟିଏ ପଥର ଦେଲେ ଏବଂ ସେ ପଥରଟିକୁ ବଜାରକୁ ନେଇ ପଥରଟିର କେବଳ ସଠିକ୍ ମୂଲ୍ୟ ବୁଝିବାକୁ କହିଲେ। କିନ୍ତୁ ତାଙ୍କୁ ଗୋଟେ ସତର୍କ କରାଇଦେଲେ ଯେ ସେ ପଥରଟିକୁ କେବେ ବିକ୍ରି କରିବ ନାହିଁ। ପ୍ରଥମେ ଯୁବକ ଜଣକ ସେ ପଥରଟିକୁ ତାଙ୍କ ବାପାଙ୍କ ହାତରୁ ଧରି ନିଜେ କିଛି ସମୟ ଦେଖିବାକୁ ଲାଗିଲେ। ଦେଖିଲେ ଯେ ପଥରଟି ବହୁତ ସୁନ୍ଦର ହେଇଛି, ବହୁତ ଚକମକିଆ ବି ହେଇଛି ଏବଂ ସେ ତାକୁ ନେଇ ବଜାରକୁ ଗଲେ। ବଜାରକୁ ଯିବା କ୍ଷଣି ତାଙ୍କର ନଜର ପ୍ରଥମେ ଜଣେ ପରିବା ବିକାଳି ଉପରେ ପଡ଼ିଲା। ସେ ସେ ପରିବା ବିକାଳି ପାଖକୁ ଗଲେ ଏବଂ ବାପା ଦେଇଥିବା ପଥରର ମୂଲ୍ୟ ପଚାରିଲେ। ପରିବା ବିକାଳି ଜଣକ କହିଲେ, ଦେଖ, ମୁଁ ଏ ପଥର ବଦଳରେ ତୁମକୁ କେବଳ 100 ଟଙ୍କା ହିଁ ଦେଇପାରିବି। ତାପରେ ଯୁବକ ଜଣକ ସେଇଠାରୁ ଫେରିଆସିଲେ ଏବଂ ତାପରେ ସେ ପଥରଟିକୁ ନେଇ ଗୋଟେ ଲୁହା ଦୋକାନୀ ପାଖକୁ ଗଲେ ଏବଂ ଲୁହା ଦୋକାନୀକୁ ସେ ପଥରର ମୂଲ୍ୟ ପଚାରି ବୁଝିଲେ। ଲୁହା ଦୋକାନୀଟି ପଥରଟିକୁ କିଛି ସମୟ ଦେଖିଲା ପରେ ସେ ସେ ପଥରକୁ କେବଳ 1000 ଟଙ୍କାରେ କିଣି ନେଇପାରିବେ ବୋଲି ଯୁବକକୁ ଉତ୍ତର ଦେଲେ। ତାପରେ ଯୁବକ ଜଣକ ସେ ଲୁହା ବିକାଳିକୁ କିଛି ନ କହି ଫେରି ଆସିଲେ ଏବଂ ତାପରେ ଗୋଟେ ଛୋଟ ସୁନାରୀ ପାଖକୁ ଗଲେ ଏବଂ ସୁନାରୀକୁ ପଥର ଦେଖେଇ କହିଲେ, ମଉସା, ଏ ପଥରର ମୂଲ୍ୟ କେତେ ହେବ? ସୁନାରୀ ଜଣକ ସେ ପଥରଟିକୁ ନିଜ ହାତରେ ଧରିଲେ ଏବଂ ଦେଖିଲେ ବହୁତ ସୁନ୍ଦର ଚକମକିଆ ପଥରଟିଏ ହେଇଛି ଏବଂ ତାକୁ ସେ 10,000 ଟଙ୍କାରେ କିଣି ନେବେ ବୋଲି କହିଲେ। ତାପରେ ଯୁବକ ଜଣକ ସୁନାରୀ ପାଖରୁ ଫେରି ଆସିଲେ ଏବଂ ନିଜକୁ ନିଜେ ଟିକେ ଚିନ୍ତା କରିବାକୁ ଲାଗିଲେ। ଭାବିବାକୁ ଲାଗିଲେ ଯେ ଏ ପଥରରେ ଏମିତି କ'ଣ ଅଛି ଯେ ସମସ୍ତେ ଭିନ୍ନ ଭିନ୍ନ ମୂଲ୍ୟ କହୁଛନ୍ତି। ତାପରେ ଯୁବକ ଜଣକ ଗୋଟେ ବଡ଼ ସୁନା ଦୋକାନକୁ ଗଲେ ଏବଂ ପଥରଟିର ମୂଲ୍ୟ ଉକ୍ତ ସୁନା ଦୋକାନୀକୁ ପଚାରିଲେ। ସେହି ସୁନା ଦୋକାନୀଟି ପଥରଟିକୁ ହାତରେ ଧରି କିଛି ସମୟ ଦେଖିଲେ ଏବଂ କହିଲେ, ପୁଅ, ଏ ପଥରକୁ ମୁଁ ବହୁତ ଦିନରୁ ଖୋଜୁଥିଲି। ଏହା ବଦଳରେ ତୁମେ କେତେ ଟଙ୍କା ନେବ କୁହ। ତୁମେ ଯେତେ ଟଙ୍କା ମାଗିବ, ମୁଁ ତୁମକୁ ଦେବାକୁ ପ୍ରସ୍ତୁତ ଅଛି, ହେଲେ ଏ ପଥରଟିକୁ ତୁମେ ମୋତେ ଦେଇଦିଅ। ଏହାପରେ ଯୁବକ ଜଣକ ଘରକୁ ଫେରି ଆସିଲେ। ତାଙ୍କର ବାପାଙ୍କୁ ଏସବୁ ବିଷୟରେ କହିଲେ। ତାଙ୍କର ବାପା ଯୁବକକୁ ପଚାରିଲେ, ଏଥିରୁ ତୁମେ କିଛି ବୁଝିପାରିଲ କି? କିନ୍ତୁ ଯୁବକ ଜଣକ କିଛି ବୁଝିପାରୁନଥିଲେ। ତାପରେ ତାଙ୍କର ବାପା ତାଙ୍କୁ ବୁଝାଇବାକୁ ଲାଗିଲେ ଯେ ଦେଖ, ଏହି ପଥର ତୁମକୁ ପରିବା ବିକାଳି 100 ଟଙ୍କାରେ, ଲୁହା ଦୋକାନୀ 1000 ଟଙ୍କାରେ, ସୁନାରୀ 10,000 ଟଙ୍କାରେ ଏବଂ ସୁନା ଦୋକାନୀ ତୁମ ଇଚ୍ଛା ମୁତାବକ ମୂଲ୍ୟ ଦେବାକୁ ପ୍ରସ୍ତୁତ ଥିଲା। ଏଠି ତୁମେ ନିଜେ ଜାଣି ରଖ ଯେ ତୁମ ଜୀବନ ବି ସେହିଭଳି ଅମୂଲ୍ୟ ରତ୍ନଟିଏ। କିନ୍ତୁ କେବଳ ଏତିକି ଜାଣିବାର ଅଛି ଯେ ତୁମେ ତାକୁ କିପରି ଏବଂ କେଉଁଠାରେ ରିପ୍ରେଜେଣ୍ଟ କରୁଛ। ଯଦି ତୁମେ ତାକୁ ସଠିକ୍ ଭାବରେ ସଠିକ୍ ସ୍ଥାନରେ ରିପ୍ରେଜେଣ୍ଟ କଲ, ତେବେ ତୁମେ ହିଁ ସଫଳତାର ଶିଖରରେ ପହଞ୍ଚି ପାରିବ। ସାଙ୍ଗମାନେ, ଏଠି ଆମେ ଗୋଟିଏ ଶିକ୍ଷା ଲାଭ କଲେ ଯେ ନିଜକୁ କେବେ ବି ଅନ୍ୟମାନଙ୍କ ତୁଳନାରେ କମ୍ ଭାବନ୍ତୁନି, କେବେ ବି ନିଜକୁ ଅସହାୟ ମନେ କରନ୍ତୁ ନାହିଁ। ସବୁବେଳେ ନିଜକୁ ସୁଦୃଢ଼ କରନ୍ତୁ ଏବଂ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ସାଙ୍ଗମାନେ, ସବୁବେଳେ ଗୋଟିଏ କଥା ମନେ ରଖିବା ଉଚିତ ଯେ ଆପଣଙ୍କ ଜୀବନ ଅମୂଲ୍ୟ ରତ୍ନଟିଏ। ଆପଣ ତାକୁ କିପରି, କେଉଁଭଳି ଭାବରେ ଓ କେଉଁଭଳି ସ୍ଥାନରେ ରିପ୍ରେଜେଣ୍ଟ କରୁଛନ୍ତି। ଯଦି ଆପଣ ତାକୁ ସଠିକ୍ ସ୍ଥାନରେ, ସଠିକ୍ ଭାବରେ, ସଠିକ୍ ସମୟରେ ରିପ୍ରେଜେଣ୍ଟ କରିପାରିଲେ, ତେବେ ଆପଣ ସଫଳତାର ଶିଖରରେ ପହଞ୍ଚି ପାରିବେ। ଆଶା କରେ ସାଙ୍ଗମାନେ, ମୋର ଏଇ କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଯଦି ଆପଣ ଏଇ କାହାଣୀ ଦ୍ୱାରା ଅନ୍ୟମାନଙ୍କର ସଫଳତାର ଚାବି ହେବାକୁ ଚାହୁଁଛନ୍ତି, ତେବେ ମୋର ଏଇ କାହାଣୀଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହିଲି, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।